ଶହେ ବର୍ଷ କଟିଗଲା, କିନ୍ତୁ ବଦଳିଲାନି ଗାଁର ଚିତ୍ର। ରାସ୍ତା ଏଭଳି ଯେଉଁଠି ପାଦ ପକାଇବା ମୁସ୍କିଲ, କେତେବେଳେ ଯେ ଖସିଯିବ ତାହା କହିହେବନି। ଗାଁକୁ ନାହିଁ ରାସ୍ତା, ଖଟିଆରେ ବୁହା ହେଉଛନ୍ତି ରୋଗୀ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଭାଲିଆଡିହା ପଞ୍ଚାୟତର ନିଚୁଆପଦା ସବରସାହିର ଦୃଶ୍ୟ। ଏ ସାହିରେ 15 ପରିବାର ବସବାସ କରନ୍ତି, ମାତ୍ର ଆଜି ଯାଏଁ ରାସ୍ତାଟିଏ ନାହିଁ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଝରଣା ବୋହିଯାଉଛି, ଦୁଇ କଡ଼ରେ ବିଲ, ଆଉ ଏଭଳି ରାସ୍ତାରେ ଯାଆସ କରୁଛନ୍ତି ଲୋକେ। ବର୍ଷା ତିନିଟା ମାସ ବର୍ଷା ପାଗ ରହିଲା, ସେଇ ପାଗରେ ଆମେ କୌଣସି ପ୍ରକାରେ ଜଳବନ୍ଦୀ ଭିତରେ ରହିଲେ କୌଣସି ପ୍ରକାରେ ଯାଇପାରେନି କୌଣସି ଆଡ଼େ। ଆମର ଏକରେ ଗୋଟେ ସାଇଡ଼ରେ ରହିଲା ନାଳ, ଗୋଟେ ସାଇଡ଼ରେ ବିଲ, ସେ ହିଡ଼ରେ ଯାଉଛୁ, ବିଲ ପୁରା କାଦ, ଯାହାଫଳରେ ଛୁଆମାନେ ତ ଯାହା ଅସୁବିଧାର ସମ୍ମୁଖୀନ ହେଉଛୁ, ସ୍କୁଲ ସବୁ ବନ୍ଦ, ଟିଉସନ୍ ଫିଉସନ୍ ଯାଇପାରୁନାହାନ୍ତି। ସେଇ ଭିତରେ ବି ଯଦି କେହି ପେସେଣ୍ଟ ଗୋଟେ ବାହାରିଲେ, ପେସେଣ୍ଟ ବି ନେବା ଭାରି କଷ୍ଟ କରିଯାଏ, ତାଙ୍କୁ ପୁଣି ଆମେ ଖଟରେ ବୋହିକି ନେଉଛୁ ସଡ଼କକୁ, ସଡ଼କରୁ ପୁଣି ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନେଉଛି। ସବର ସାହିକୁ ବାଟ ହୁଡ଼ିଛି ବିକାଶ, ଜଳବନ୍ଦୀରେ କାଟେ 3 ମାସ। ବର୍ଷା ଦିନେ ଘରୁ ବାହାରିବା ବି ମୁସ୍କିଲ, ଏପରିକି ସ୍କୁଲ ଯିବା ଆସିବା ମଧ୍ୟ କାଠିକର ପାଠ। କିନ୍ତୁ ଜୀବନ ଜୀବିକା ପାଇଁ ପ୍ରତିଦିନ ଗ୍ରାମବାସୀଙ୍କୁ ଯିବାକୁ ପଡ଼େ, ଜରୁରୀକାଳୀନ ପରିସ୍ଥିତିରେ ବି ଗାଡ଼ିଟିଏ ଯାଇପାରେ ନା। କେବଳ ଏତିକି ନୁହେଁ, ବିଜୁଳି ସ୍ୱାସ୍ଥ୍ୟ ଶିକ୍ଷାଠାରୁ ମଧ୍ୟ ଦୂରରେ ରହିଛି ଏହି ଗାଁ। ବର୍ଷା ଦିନେ ଆମେ ବାହାରି ପାରେନି, ଆଉ ପିଲାମାନେ ଯାଉଛନ୍ତି ସ୍କୁଲ ବି ବହୁତ ହଇରାଣ ହେଇକି, ପେସେଣ୍ଟ ବି ବୋହିକି ଆମେ ଖଟରେ ନେଉଛେ ରାସ୍ତାକୁ, ଏମିତି ବର୍ଷା ହେଲେ ପାଣି ଠିଆ ହେଉଛି ରାସ୍ତାର, ଯିବା ଆସିବା ପାଇଁ ହଇରାଣ ହେଉଛେ। କେତେ ବର୍ଷ ମାନେ ମୁଁ ତ ଆସିଲିଣି 20-22 ବର୍ଷ ହେଲାଣି, ତା ପୂର୍ବରୁ ବି ନାହିଁ, ମାନେ ମୋ ଶାଶୁ ଶ୍ୱଶୁର ଥିଲା ଠାରୁ ଆମେ ଦେଖୁଛେ, ସେମାନେ ବି ଥିଲେ ଏମିତି, ଆମେ ବି ଏଠି ଅଛୁ ଏମିତି। ବିଛିନା ଅଞ୍ଚଳର ଦୁଃଖ ଲୋକେ ଏଠାରେ ରହୁଛନ୍ତି, କିନ୍ତୁ ସରକାରଙ୍କ ନଜର ନାହିଁ। ମାଳମାଳ ଯୋଜନା ହେଉଛି, ମାତ୍ର ପାହାଡ଼ର ଖୋଲ ଭିତରେ ଅଟକି ଯାଇଛି ବିକାଶ। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ ହେବ ଯିବା ଆସିବାର ଏତେ ଅସୁବିଧାର ସମ୍ମୁଖୀନ କରୁଛନ୍ତି ନିଚୁଆପଦାର ସବର ସାହିର 15 ପରିବାର। କେବେ ପ୍ରଶାସନର ଅଧିକାରୀମାନେ ଆସି ଏଠି ପହଞ୍ଚିବେ ଏବଂ ଏମାନଙ୍କର ସମସ୍ୟାର ସମାଧାନ କରିବେ? ମୋରଡ଼ା ନିର୍ବାଚନ ମଣ୍ଡଳୀ ନିଚୁଆପଦା ସବର ସାହିରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍।